ପ୍ରେମ ପରମେଶ୍ୱର ହିଁ ଏହି ସୃଷ୍ଟିର ସର୍ବପ୍ରଥମ ପ୍ରେମକାରୀ ଅଟନ୍ତି। ଏହି ଜଗତର ପାପୀମାନଙ୍କୁ ମଧ୍ୟ ସେ ପ୍ରେମ କରନ୍ତି। ତାଙ୍କର ପ୍ରେମ ଶତ୍ରୁମାନଙ୍କ ପର୍ଯ୍ୟନ୍ତ ସୁଦ୍ଧା ପରିବ୍ୟାପ୍ତ। ପ୍ରେମ ସର୍ତ୍ତବିହୀନ। ପାପୀମାନଙ୍କୁ ନରକରୁ ଉଦ୍ଧାର କରିବା ପାଇଁ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ କ୍ରୁଶ୍ୟ ବଳିଦାନ ନିମନ୍ତେ ସମର୍ପଣ କଲେ। ପ୍ରଭୁ ଯୀଶୁ ପିତାଙ୍କୁ ପ୍ରେମ କରି କ୍ରୁଶ୍ୟ ବଳିଦାନ ହେବା ନିମନ୍ତେ ସହମତ ହେଲେ। ଯୀଶୁଙ୍କ ବିଶ୍ୱାସୀମାନେ ଏହି ପ୍ରେମର ଆତ୍ମା ପ୍ରାପ୍ତ କରନ୍ତି। ସେମାନେ ବିଶ୍ୱସ୍ତ, ପରୋପକାରୀ, ପ୍ରଶାନ୍ତ, ସନ୍ତୁଷ୍ଟ, ଅଭିଯୋଗବିହୀନ, ଆନନ୍ଦିତ, ସଂଯମୀ ଇତ୍ୟାଦି ସଦ୍ଗୁଣର ଅଧିକାରୀ ଅଟନ୍ତି। ପ୍ରେମ କଦାପି ଶେଷ ହୁଏ ନାହିଁ। ପୃଥିବୀରେ ଆମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଏହା ଆମମାନଙ୍କ ପ୍ରତି ପରମେଶ୍ୱରଙ୍କ ଆନ୍ତରିକ ଇଚ୍ଛା। ଏହା ଦ୍ୱାରା ହିଁ ଏହି ପୃଥିବୀ ଈଶ୍ୱରଙ୍କ ରାଜ୍ୟ ଅର୍ଥାତ୍ ସ୍ୱର୍ଗରେ ରୂପାନ୍ତରିତ ହୋଇପାରିବ। କାରଣ ପ୍ରେମ ହିଁ ଈଶ୍ୱର ଅଟନ୍ତି। ପ୍ରେମର ରାଜ୍ୟ ହିଁ ପରମେଶ୍ୱରଙ୍କ ରାଜ୍ୟ।